ଅବିଭକ୍ତ କୋରାପୁଟ ଜିଲ୍ଲାର କଳାକାରମାନଙ୍କୁ ନେଇ ଜୟପୁର ସ୍ଥିତ ସନ୍ଧ୍ୟା ହୋଟେଲ ଅଡିଟୋରିୟମରେ ଆୟୋଜିତ ହୋଇଯାଇଛି ଟ୍ୟାଲେଣ୍ଟ ଫେଷ୍ଟ 2024। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଯୋଗଦେଇ କଳାକାରମାନଙ୍କ ଉତ୍ସାହକୁ ସାଧୁବାଦ ଜଣାଇଥିଲେ। କୋରାପୁଟ ଜିଲ୍ଲାର କଳା ଓ ସଂସ୍କୃତିକୁ ସମ୍ମାନ ଜଣାଇ କୋରାପୁଟିଆ ବାଦ୍ୟଯନ୍ତ୍ର ବ୍ୟବହାର କରି ଅରିଜିନାଲ କ୍ୱାଲିଟିର ଫିଲ୍ମ ପ୍ରସ୍ତୁତି କରିବା ପାଇଁ ଆହ୍ୱାନ ଦେଇଥିଲେ ବିଧାୟକ ଏବଂ କୋରାପୁଟର କଳାକାର କିପରି ବିଶ୍ୱ ଦରବାରରେ ଚମକିବେ, ସେଥିପାଇଁ ପ୍ରେରଣାଦାୟକ ବକ୍ତବ୍ୟ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଚଳଚ୍ଚିତ୍ର ନିର୍ଦ୍ଦେଶକ, ପ୍ରଯୋଜକ, କଳାକାର, ନୃତ୍ୟଶିଳ୍ପୀ, ଗୀତିକାର, ଗାୟକ, ର୍ୟାପର ଓ ଅନ୍ୟାନ୍ୟ କଳାକାରମାନେ ଯୋଗ ଦେଇଥିଲେ। ଅବିଭକ୍ତ କୋରାପୁଟ ଜିଲ୍ଲାର କଳାକାରମାନେ ଆଜି ଯେଉଁ ଏଠି ଆୟୋଜନ କରିଛନ୍ତି, ଆମ ଜୟପୁର ପିଲାମାନେ, ୟୁଥ୍ ପୁଅ ଝିଅମାନେ ଯେଉଁ ଆୟୋଜନ କରିଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି। କୋରାପୁଟ ଜିଲ୍ଲାର କଳା ସଂସ୍କୃତି ବଞ୍ଚେଇବା ପାଇଁ, ଭାଷାକୁ ବଞ୍ଚେଇବା ପାଇଁ ଏ ଏକ ବିରାଟ ଆୟୋଜନ। ଏ ଯେଉଁ ବିରାଟ ଆୟୋଜନ ହେଇଛି, ସେଥିରେ ଯେଉଁ କୋରାପୁଟିଆ ଯୁବ ଯୁବତୀମାନେ ସାମିଲ ହେଇଛନ୍ତି, ଅବିଭକ୍ତ କୋରାପୁଟ ଜିଲ୍ଲାର କଳାକାରମାନେ, ତାଙ୍କୁ ବି ମୁଁ ଧନ୍ୟବାଦ ଦେଉଛି, ସ୍ୱାଗତ କରୁଛି। ସେମାନେ ଅନ୍ୟ ବାଜା ବାଦ୍ୟକୁ ଭରସା ନ କରି ଯେଉଁଟା କୋରାପୁଟ ଜିଲ୍ଲାରେ ଅରିଜିନ ଅଛି, ଢାମ୍ପ ଅଛି, ଚିଡ଼ିବିଡ଼ି ଅଛି, ମଉରି ଅଛି, ତା ଉପରେ ଯେତେ ଗୀତ ଗାଇବେ ଏବଂ ଯାହା ଫିଲ୍ମ କରିବେ, କ୍ୱାଲିଟି ଆଣ୍ଡ କ୍ୱାଣ୍ଟିଟି, ଯେଉଁ କୋରାପୁଟର ଗୀତ ସାରା ଓଡ଼ିଶା ବିଶ୍ୱ ବ୍ୟାଖ୍ୟା ହେଇ ବିଶ୍ୱରେ ପ୍ରଚାର ଚାଲିଛି। ଏବଂ ଆମ କୋରାପୁଟିଆ ଗୀତ ଗାଇଲେ ସବୁ ଝିଅ ବୋହୂ ମାନଙ୍କର ଗୋଡ଼ ନିଶ୍ଚିତ ଭାବରେ ଢେମସା କରିବା ପାଇଁ କଳାକାରମାନଙ୍କୁ ଏ ଆଗକୁ ଯିବା ପାଇଁ ବହୁତ ବହୁତ ଉତ୍ସାହିତ କରିବ। ସେଇଥିପାଇଁ ତ ମୁଁ ଆସିଛି, ସେଇଥିପାଇଁ ମୁଁ ଆସିଛି। ଉତ୍ସାହିତ ପିଲାମାନେ ହେବେ, ନାଚ ଗୀତ ଗୋଟେ ହେଲା, ଆହୁରି ହବ, ହେଇଛି, ହବ। ଗୀତ ଗାଇ ଢେମସା ମାରୁନା, ଦୁର୍ଗା ବାଜାଇ ମାରି ଢେମସା ମାରୁନା। କୋଡ଼ିଆ ଗୀତ ଗାଇ ଢେମସା ମାରୁନା, ଦୁର୍ଗା ବଜାଇ ମାରି ଢେମସା ମାରୁନା। ଫାଷ୍ଟ ତ ମୁଁ ଆମର ଗିରିଶ ଗୋଏଲ ଭାଇ ଆଉ ପ୍ରୀତମ ପାଣି ଭାଇକୁ ଧନ୍ୟବାଦ ଜଣେଇବି, ଏତେ ବଢ଼ିଆ ଗୋଟେ ଟ୍ୟାଲେଣ୍ଟ ଫେଷ୍ଟ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଏଠି ସମସ୍ତେ ଆମ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟର କଳାକାର ସବୁ ଏକତ୍ରିତ ହେଇଛନ୍ତି, ଯେଉଁଟାକି ଗୋଟେ ଖୁସିର କଥା। ସମସ୍ତେ ସମସ୍ତଙ୍କୁ ଜାଣିପାରିବେ ଆଉ କିଛି ନୂଆ ଜିନିଷ ଶିଖିପାରିବେ। ଆମର ମେନ୍ ଉଦ୍ଦେଶ୍ୟ ହେଲା ଆମ କୋରାପୁଟ ମାଟିର କଳାକୁ କେମିତି ଆମେ ଆଗକୁ ନେଇପାରିବା, ଆଗକୁ ନେଇକି ଗୋଟେ ଛୋଟ ଇଣ୍ଡଷ୍ଟ୍ରି ବନେଇ ପାରିବା। ତ ମୁଁ ସମସ୍ତଙ୍କୁ ଆହ୍ୱାନ କରିବି, ସମସ୍ତେ ଏଇଠି ଯୋଗଦାନ ଦିଅନ୍ତୁ ଆଉ ଆମକୁ ଆଗକୁ ନିଅନ୍ତୁ। ଧନ୍ୟବାଦ। ଜୟପୁରରୁ ସ୍ପେଶିଆଲ ରିପୋର୍ଟ ସହ ରାଜେଶ।